କାହାର ହେବି ମୁଁ କଣ୍ଢେଇ ୱାଚ୍ ଫୁଲ୍ ଏପିସୋଡ୍ ଓନ୍ଲି ଅନ୍ ତରଙ୍ଗ ପ୍ଲସ୍ ଫର୍ ଫ୍ରି ତୁ ମତେ ଧମକ ଦଉଛୁ ମତେ ଧମକ ଦଉଛୁ ତୁ ମୋ ଅନ୍ତ କେହି ବି କରିପାରିବେନି ନା କୋଉ ମଣିଷ ନା ଭୋଳା ନା ଏବେ ମୋ ପ୍ରତିଶୋଧର ଶିକାର ହବାରୁ ନିଜକୁ କେମିତି ବଞ୍ଚେଇବ ଭାବ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।